କଥାରେ ଅଛି, ଭକ୍ତିରେ ହିଁ ଶକ୍ତି ରହିଛି, ମାନିଲେ ଦେବତା ନହେଲେ ପଥର। ଯେଉଁ ଦେଶର ଆଦିବାସୀମାନେ ଗଛକୁ ପୂଜା କରନ୍ତି, ଯେଉଁ ଦେଶର ଆଦିବାସୀମାନେ ପଥରକୁ ପୂଜା କରନ୍ତି, ମାଟିକୁ ପୂଜା କରନ୍ତି, ଭୂମିକୁ ପୂଜା କରନ୍ତି, ସେହିଭଳି ଅଧିମ ଆଦିବାସୀ ସିନ୍ଧୁବାସୀ ଭୂମିଜ ସମାଜର ଭୂମିଜ ସମ୍ପ୍ରଦାୟର ସାରୁ ପୂଜା ବା ସାରୁ ପୁଦି ପରବ ବୋଲି ଯାହାକୁ ସେମାନେ ପାଳନ କରିଥାନ୍ତି, ସେହି ସାରୁ ପୂଜା ସମ୍ପର୍କିତ ଭୂମିଜ ସମାଜର ମୟୂରଭଞ୍ଜ ଜିଲ୍ଲା ବାମୁନଘାଟ ଉପଖଣ୍ଡ ବିଜାତାଳା ବ୍ଲକ ଅନ୍ତର୍ଗତ ଅର୍ଜୁନପାଣି ଗ୍ରାମରେ ଅଧିମ ଆଦିବାସୀ ଭୂମିଜ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଜନବସତି କହିଲେ କ'ଣ ପାହାଡ଼ ଘେରା, ଝରଣାର କୁଡ଼ୁକୁଡ଼ୁ ନାଦ, ବଣ ଜଙ୍ଗଲର ପଶୁପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦ ତାଙ୍କ ମନକୁ ହୃଦୟକୁ ଭିଡ଼ି ନେଇଥାଏ। ଆଦିବାସୀମାନେ ସାଧାରଣତଃ ବିଶ୍ୱାସର ପୂଜାର ଅଟନ୍ତି, ତେଣୁ ତ ପାହାଡ଼ ପର୍ବତରେ ଥିବା ଗଛ ପଥରକୁ ପୂଜା କରନ୍ତି। ଏହିଭଳି ଏକ ସୁନ୍ଦର ଗାଁ ଯାହାର ନାଁ ଅର୍ଜୁନପାଣି। ଏହି ଗାଁରେ ସାଧାରଣତଃ ଭୂମିଜ ସମ୍ପ୍ରଦାୟର ଲୋକ ବେଶୀ ବସବାସ କରନ୍ତି। ସେହି ସମ୍ପ୍ରଦାୟର ସାରୁଲ ପୂଜା ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଦେହୁରୀ ଶାଳ ଗଛ ମୂଳରେ ପୂଜା କରି ଏବଂ ଗ୍ରାମର ଦେବୀତାଙ୍କୁ ଦେବତାଙ୍କୁ ଗ୍ରାମ ଦେବୀଙ୍କୁ ମଧ୍ୟ ପୂଜାର୍ଚ୍ଚନା କରନ୍ତି, ଯେମିତିକି ବିପଦ ଆପଦରୁ ସେ ଠାକୁର ସେ ଦେବତା ସେମାନଙ୍କୁ ଉଦ୍ଧାର କରନ୍ତି। ଗାଁର ମଙ୍ଗଳ କାମନା ପାଇଁ, ଗାଁର ସୁଖ ଶାନ୍ତି ସମୃଦ୍ଧି ଯେପରି ଫେରିଆସୁ, ଏହି ଉଦ୍ଦେଶ୍ୟରେ ଏ ସାରୁଲ ପୂଜା ଅନୁଷ୍ଠିତ ହୋଇଥାଏ। ସାରୁଲ ପୂଜା ସାଧାରଣତଃ ଶାଳ ଗଛକୁ ପୂଜା କରନ୍ତି। ଶାଳ ଗଛର ଫୁଲ ଫୁଲକୁ ଯୁବକ ଯୁବତୀମାନେ ମୁଣ୍ଡରେ ଖସି ନାଚ ଗୀତରେ ଆସର ନେଇଥାନ୍ତି। ଏହି ଶାଳ ଫୁଲକୁ ପ୍ରସାଦ ଆକାରରେ ଗ୍ରହଣ କରି ଘରର ଅଗଣାରେ ଖସିଥାନ୍ତି, ଯେମିତି ଆଗାମୀ ବିପଦ ଯେମିତି ଘରକୁ ଭାଡ଼ି ଆସୁ। ଏହିଭଳି ଏକ ସୁନ୍ଦର ଗାଁ ଯାହା ଅର୍ଜୁନପାଣି ଗାଁରେ ଦେଖିବାକୁ ମିଳିଥିଲା। ଏହି ସାରିଲ ପୂଜାକୁ ମହା ଆଡ଼ମ୍ବର ସହକାରରେ ପାଳନ କରିଥାନ୍ତି। ସାରୁଲ ପୂଜା ପାଳନ ଅବସରରେ ପାଖାପାଖି ପ୍ରତ୍ୟେକ ଗାଁର ଲୋକମାନେ ଆସିଥାନ୍ତି ଏବଂ ନାନା ପ୍ରକାର ନୃତ୍ୟ ପ୍ରଦର୍ଶନ କରନ୍ତି ଏବଂ ନାଚ ଗୀତରେ ମସଗୁଲ ହୋଇଯାଆନ୍ତି। ଆମର ଅର୍ଜୁନପାଣି ଏବଂ ଭାରୁ ପେଚା ଆମର ଯେଉଁ ଆଦି ସଂଗଠନ କରିଛି ତାହାର ସେକ୍ରେଟେରୀ। ଆମେ ଏଇ ଆଦି ପୂଜା ବହୁତ ଦିନରୁ କରିଆସୁଅଛୁ। ଏହି ପୂଜା କଲାବେଳେ ସ୍ତ୍ରୀ ଲୋକମାନେ ଘରଦ୍ୱାର ଲିପା ପୋଛା କରନ୍ତି ଏବଂ ଦେହୁରୀ ତା'ର ପୂଜା ସରଞ୍ଜାମ ଧରି ଘୁଲୁ ଡୁଙ୍ଗୁରି ବା ଅନ୍ଧାରୀ ପାଟ ଡୁଙ୍ଗୁରି ଉପରେ ପୂଜା ହୁଏ। ପୂଜା ସରିଲା ପରେ ଦେହୁରୀକୁ ପାଛଟି ଓହ୍ଲାନ୍ତି, ପାଛଟି ଆଣିଲା ପରେ ନାଚ ଗୀତର ଆୟୋଜନ କରାଯାଏ। ଏଥିରେ ଫିରକାରୀ ନାଚ, ଘଣ୍ଟି ନାଚ ଏବଂ ହାଦି ନାଚ ହୋଇଥାଏ।